ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଲ୍ୟାପଟପ୍ ସୀମାଞ୍ଚଳ। ଆଜି ଆପଣମାନଙ୍କୁ କହିକି ଶୁଣେଇବି, ନା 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 ନା, ପଢ଼ିକି ଶୁଣେଇବି କିଛି ଫ୍ରଷ୍ଟ୍ରେଟେଡ୍ ପ୍ରେମିକମାନଙ୍କର ଚିଠି। ଆସନ୍ତୁ ପଢ଼ି ନେବ ପ୍ରଥମ ଫ୍ରଷ୍ଟ୍ରେଟେଡ୍ ପ୍ରେମିକ ଚିଠି। ଓକେ, ମା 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 ମା। ଚିଠିଟି ଲେଖିଛନ୍ତି ବିନନ୍ଦ। ସେ ଲେଖିଛନ୍ତି, ମୁଁ ତୁମକୁ ଭଲ ପାଉଥିଲି କଲେଜ କ୍ୟାରିୟରର ପ୍ରଥମରୁ ଆଉ କଲେଜର ରାଜନୀତିରେ ମାଡ଼ ଖାଇଲା ପରଠୁ। ସବୁଠି ତୁମେ ମୋତେ ଏମିତି ପ୍ରେମ କରିଥିଲ ଯେ ମୁଁ ତୁମକୁ କେବେ ବି ଭୁଲି ପାରୁନି। ଯେଉଁଠି ଯେତେବେଳେ ମୋ ପ୍ରେମ ଆବଶ୍ୟକ ପଡ଼ିଛି, ତୁମେ ମୋତେ ଦେଇଥିଲ, ଲାଜ କରିନଥିଲ, ଅଭିମାନ କରିନଥିଲ। ହେଲେ ଆଜି ମୁଁ ଯାହା ଶୁଣୁଛି, ବ୍ରାକେଟ୍ରେ ସସ୍ପେନ୍ସଟି ଲେଖିଦେଇଛନ୍ତି। ସେଇଟା ସସ୍ପେନ୍ସ, ତେଣୁ ଆପଣମାନେ ତ ବୁଝି ଯାଉଥିବେ। ଆପଣମାନେ ନିଶ୍ଚୟ ବୁଝି ଯାଉଥିବେ। କିନ୍ତୁ ଲାଷ୍ଟରେ ଲେଖିଛନ୍ତି, ତମେ ଯେଉଁଠି ବି ରୁହ, ଭଲରେ ରୁହ। ଧନ୍ୟବାଦ ପ୍ରେମିକ। ଆପଣ ଆପଣଙ୍କ ପ୍ରେମିକାକୁ ବହୁତ ଭଲ ପାଉଛନ୍ତି। ସେ ତ ଆପଣଙ୍କୁ ଧୋକା ଦେଲେ ବି ଆପଣ ତାଙ୍କ ପ୍ରତି ସହାନୁଭୂତି, ସହନଶୀଳତା, ହୃଦୟଶୀଳତା ଦେଖାଉଛନ୍ତି। ଗୁଡ୍। ଏବେ ଆମେ ଯିବା ସେକେଣ୍ଡ ଚିଠିଟିକୁ। କିଏ ଲେଖିଛନ୍ତି ଆଉ କ'ଣ ଲେଖିଛନ୍ତି? ଫ୍ରଷ୍ଟ୍ରେଟେଡ୍ ପ୍ରେମିକ ତ ଲେଖିଛନ୍ତି, ତାଙ୍କ ନାଁଟା କ'ଣ ଦେଖି ପାରି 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 ପା ହେଉଛି ପାରି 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 ପା। ଓହୋ, ସେକେଣ୍ଡ ଚିଠିଟି। ଇଏ ଭାଇ ଚିଡ଼ିଚିଡ଼ା ମାଇଣ୍ଡରେ। ପ୍ରେମିକମାନେ ଚିଡ଼ିଲେ କେମିତି ଲାଗନ୍ତି ଦେଖନ୍ତୁ। ତମର ହଜାରେ ବ୍ରେକଅପ୍ ହବ, ତମେ ମୋତେ ଛାଡ଼ି ଦେଇଛ। ତମେ ଅଶ୍ଳୀଳ, ଅଶିକ୍ଷିତ ହେଇଯିବ, ତମ ବାପା ମା ତମକୁ ତେଜପୁତ୍ରୀ କରିଦେବେ। ତମେ ମୋତେ ଧୋକା ଦେଇକି ଯେତେବେଳେ ଇଚ୍ଛା ହେଲା ସେତେବେଳେ ଡାକିଲ, ଯେତେବେଳେ ତମର ଇଚ୍ଛା ନହେଲା ମୋତେ ଦୂରେଇ ଦେଲ। ତା ମାନେ ତମେ କ'ଣ ଚାହୁଁଛ? ତମେ ଏମିତି ଦେଢ଼ ଚାଲାକିଆ ପ୍ରେମ ଦେଖେଇ ମୋତେ କେଳେଙ୍କାରୀ କରିଦେଲ। ତମର ଏ କେଳେଙ୍କାରୀ ପ୍ରେମ ଆଉ ଚଳିବନି। ତମେ ମରିବ, ତମେ ନିଶ୍ଚୟ ମରିବ। ଭାଇ, ମୁଁ ବି ସକ୍ ହେଇଗଲି। ଏମିତି ଚିଡ଼ି ଯାଇଛନ୍ତି ଯେ ମୁଁ ଗୋଟେ ରାଉଣ୍ଡ ତାଙ୍କ କଥାରେ ହିଁ ଭୁଲିଗଲି। ହଉ ଭାଇ, ତମେ ଏତେ ଚିଡ଼ନି। ତମ ପ୍ରେମିକା ଯେଉଁଠି ବି ଅଛନ୍ତି, ତମକୁ ବହୁତ ରଗଉଛନ୍ତି। ତମେ ତାଙ୍କ ଉପରେ ଆହୁରି ରାଗିଛ। ତାଙ୍କୁ ଛାଡ଼ି ଦେଇକି ତମେ ଯାହାକୁ ଗୋଟେ ଭଲ ପାଉଛ, କ୍ୟାରିୟରକୁ ଭଲ ପାଅ। ଲାପଟପ୍ ସୀମାଞ୍ଚଳ ଏହା ହିଁ କହିବାକୁ ଚାହେଁ, କ୍ୟାରିୟର ଦେଖ। ଥାର୍ଡ଼ ଚିଠିଟି ଆମର ଲେଖିଛନ୍ତି କାପିଳୁ। ଆସନ୍ତୁ ତାଙ୍କର ପଢ଼ିବା। ବାବାରେ, ସିଏ ଲେଖିଛନ୍ତି ଯେ କଲେଜ କ୍ୟାରିୟରରେ ମୁଁ ତାଙ୍କୁ ଭଲ ପାଉଥିଲି। ଭଲ ପାଇଲା ସମୟରେ ସେ କ'ଣ ହେଇଛି କି ମୋତେ ସେ ଧୋକା ଦେଇଦେଲେ ଆଉ ମୁଁ ତାଙ୍କୁ ଭୁଲି ପାରିବି ବୋଲି ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଗପିଲି। କାଳେ ଗପିଲେ ମୁଁ ତାଙ୍କୁ ଭୁଲିଯିବି। ଭଲ କଥା, ତମେ ଗପିଲେ ଯଦି ଭୁଲିଯିବ, ଏହାଠୁ ବଡ଼ ମହାନ କଥା କ'ଣ? ତ ସେ ଗପି ଦେଇଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ଜାଣି ଦେଇଛନ୍ତି। ତାଙ୍କ ଗର୍ଲଫ୍ରେଣ୍ଡ ଫୋନ୍ କରୁଛନ୍ତି। କଲା ବେଳକୁ ଇଏ କହୁଛନ୍ତି, ଆରେ ଚିଠିରେ ଯାହା ଲେଖା ହେଇଛି ସତ। ତମେ ମୋ ସହିତ ଯାହା କରିଲ କ'ଣ ଠିକ୍ କଲ? ତମେ ପା ନିଜେ ଜାଣିଛ ମୁଁ ତମ ସହିତ କେତେ କୁଟୁର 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 କହୁଥିଲି। ଆଜି ତମେ ମୋତେ ଛାଡ଼ି ଦେଇକି କେମିତି ଚାଲିଗଲ? ହଉ, ତମେ ଯଦି ଛାଡ଼ି ଚାଲିଗଲ, ଘଣ୍ଟାଟା ଫରକ ପଡ଼ିବ। ଏ ଭାଇ, ତୁ ଘଣ୍ଟା ଫଣ୍ଟା ଲେଖନି। ଏଇ ତିନୋଟି ଚିଠିରେ। No, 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 no. Okay, high, hello, ନମସ୍କାର। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣେଇବେ। ଆଗକୁ ଏମିତି ଫ୍ରଷ୍ଟ୍ରେଟେଡ୍ ଭିଡ଼ିଓ କ'ଣ ପ୍ରେମିକାମାନଙ୍କ, ପ୍ରେମିକମାନଙ୍କର ବି କହିବି। ତ ଆପଣମାନେ ଶୁଣନ୍ତୁ। ଆଜି ପ୍ରେମିକା, ପ୍ରେମିକ କହିବି, ପରେ ପ୍ରେମିକା କହିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଏ କରୋନା ମହାମାରୀ ସମୟରେ ଆପଣଙ୍କୁ ଟିକିଏ ଯୁଦ୍ଧ କରିବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ଦିନ ଘରୁ ବାହାରିଲା ବେଳେ ଟିକେ ମାସ୍କ ପିନ୍ଧି ଦିଅନ୍ତୁ ଆଉ ଟିକେ ଯଦି ଅଛି ସାନିଟାଇଜର୍ ଟିକେ ଲଗେଇଦେବେ। ବାହାରିବେ, ସୁସ୍ଥ ନିରାପଦ ରୁହନ୍ତୁ। Thank you, ନମସ୍କାର। Watch my video and share, subscribe, like. Thank you everyone.